ପେଟପାଟଣା ଘର ସଂସାର ଚଳାଇବା ପାଇଁ ଅଟୋ ଚଳାଇ କୁଟୁମ୍ବ ପୋଷୁଥିଲେ। ରୋଗିଣା ସ୍ତ୍ରୀର ଅଜଣା ରୋଗ ଯେମିତି ସବୁ ଛଡ଼େଇ ନେଲା, ଏବେ ଗରିବୀର ଦୁଃଖ। 6 ବର୍ଷ ହେଲା ଘରେ ରୋଗିଣୀ ସ୍ତ୍ରୀଟି ଛଟପଟ ହେଉଥିବା ବେଳେ ଆରୋଗ୍ୟ କରିବାକୁ ଯାଇ ବିଭିନ୍ନ ସ୍ଥାନରେ ଚିକିତ୍ସା ପରେ ସର୍ବଶାନ୍ତ ହୋଇପଡ଼ିଛନ୍ତି ସ୍ୱାମୀ। ଶେଷରେ ପୀଡ଼ିତା ସ୍ତ୍ରୀଙ୍କୁ ଭଲ କରିବାକୁ ସରକାରୀ ସହାୟତାକୁ ଅପେକ୍ଷା କରି ବସିଛନ୍ତି ସ୍ୱାମୀ। ଏ ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକର ମୁଡ଼ୁମୁଡ଼ିଆ ଗ୍ରାମର ସୁନୀଲଙ୍କ ପରିବାର। ପୁଅ, ଝିଅ, ସ୍ତ୍ରୀ, ସ୍ୱାମୀଙ୍କୁ ନେଇ 4 ଜଣ ପ୍ରାଣୀ ଛୋଟ ପରିବାର ଚଳୁଥିବା ବେଳେ ଏବେ ଗରିବୀ ସାଙ୍ଗକୁ ସ୍ତ୍ରୀ ଲକ୍ଷ୍ମୀର ଅଜଣା ରୋଗ ଦାଉ ସାଜୁଛି। ଆଜିକୁ 8 ବର୍ଷ ତଳେ ସୁନୀଲ ଗଞ୍ଜାମ ଜିଲ୍ଲାର କେଶପୁର ଗ୍ରାମରେ ବାହାଘର ହୋଇଥିଲା। ସବୁ ଠିକ୍ଠାକ୍ ଥିଲା, ହେଲେ 6 ବର୍ଷ ତଳେ ଲକ୍ଷ୍ମୀର ଶରୀର ଦେଖାଦେଇଥିଲା ଅଜବ ଲକ୍ଷଣର ରୋଗ। ପ୍ରଥମେ 2 ହାତକଉଣୀରେ ମାଣ୍ଡୁ ବୃଦ୍ଧି ପାଇବା ସହ ଧୀରେ ଧୀରେ ଶରୀର ବିଭିନ୍ନ ସ୍ଥାନରେ ମାଂସଗୁଳା ବାହାରିବାରେ ଲାଗିଲା। କାଳକ୍ରମେ ହାତ ଗୋଡ଼ରେ ମାତ୍ରାଧିକ ମାଂସ ଫୋଟକା ସଦୃଶ ଦେଖୁଥିବାରୁ ଦେହରେ ଅସହ୍ୟ ପୀଡ଼ା ବଢ଼ିବାରେ ଲାଗିଛି। ଏଭଳି ପରିସ୍ଥିତିରେ ଘରେ ଚାଲିବା ବୁଲିବା ଅତି କଷ୍ଟସାଧ୍ୟ ହେଉଛି। ଉକ୍ତ ରୋଗର ଚିକିତ୍ସା ପାଇଁ ଚନ୍ଦ୍ରଗିରିଠାରୁ ବ୍ରହ୍ମପୁର ବିଭିନ୍ନ ମେଡ଼ିକାଲ ଯିବା ସହ ଅନେକ ଚେରମୂଳିକା ଉପଚାର କରି ଘରେ ସମସ୍ତ ସମ୍ପତ୍ତିକୁ ବିକ୍ରି ବଟା କରିଦେଇଛନ୍ତି। ଆଉ ସ୍ତ୍ରୀଙ୍କ ମାନେ ସେଇଥିପାଇଁ ତ ମୁଁ ଦୁଃଖିତ, ଏ ପିଲା 2ଟା ବି ଅଛନ୍ତି, ଆଉ ତାଙ୍କର ଭବିଷ୍ୟତ ଦେଖିକି ନା ମାନେ ଏଇ ବିଷୟରେ ପଇସା ପତ୍ର ଖାଲି ଏମିତି ଖର୍ଚ୍ଚ କରି ଚାଲିବି, ଆଉ ସେଇଟା କିଛି ମୁଣ୍ଡ ସେଥିଟା ମୋର କାମ ଆଉ କିଛି କରୁନି। ଏଇଟା ଗୋଟେ ସ୍ତ୍ରୀ ତ କହୁଛନ୍ତି 6 ବର୍ଷ ହେଲା, ଆଉ 6 ବର୍ଷରୁ ଆରମ୍ଭ କି ତା ଆଗରୁ ହେଇଛି ମୁଁ ସେଇଟା କେମିତି ଜାଣିପାରିବି ସାର୍। ସେଇଟା ଆଗରୁ ବାହାଘର ହେଲାଠୁ ହେଇଥିଲା, ବାହାଘର ହେବାରୁ ମୁଁ ତ ସେଇଟା ଜାଣିନି ସାର୍। ଆଉ ତା ଭିତରେ ମୁଁ ବହୁତ ପଇସା ଖର୍ଚ୍ଚ କରିସାରିଲିଣି, ସେ ବାଇକ୍ ବି ଗୋଟେ ଆଣିଥିଲି ଫାଇନାନ୍ସରେ, ସେଇଟା ବି ମାନେ ବିକିଲି, ଆଉ ଅଟୋ ବି ଗୋଟେ କରିଥିଲି, ସେ ଅଟୋ ବି ବିକିଲି। ଆଉ ବିକିଲା ପରେ ପଇସାପତ୍ର ବେଶୀ ଖର୍ଚ୍ଚ ହେବ ବୋଲି କହିଲେ ଡକ୍ଟର ହେବା ଯୋଗୁଁରୁ, ଆଉ ପଇସାପତ୍ର ତ ସବୁବେଳେ ଦରକାର ହେଉଛି, ଆଉ କେଉଁଠି ପଇସା ଆଣିବି ସାହାଯ୍ୟ ଯଦି କିଏ କରିପାରିବେ ମାନେ ସରକାର କିଛି କରିପାରିବେ ତାହେଲେ ମୁଁ କିଛି ଦେଖେଇବି, ଆଉ ଆକୁ ରୋଗରୁ ମୁକ୍ତ କରିବା ପାଇଁ ଟିକେ ଚାହୁଁଛି ସମସ୍ତେ। ଅଳ୍ପ ପରିମାଣର ଜମିକୁ ମଧ୍ୟ ବନ୍ଧା ପକାଇ ସାରିଥିବା କହିଛନ୍ତି ସୁନୀଲ। ଅପରପକ୍ଷେ ଉକ୍ତ ରୋଗୀକୁ ଚିକିତ୍ସା ପାଇଁ ଅର୍ଥ ଆବଶ୍ୟକ ପଡ଼ୁଥିବା ଅଳ୍ପ ଅଧିକା ଗ୍ରାମବାସୀ ସହାୟତା ଯୋଗାଉଛନ୍ତି। ସେମାନେ ସେ ପ୍ରାୟ 7-8-9 ବର୍ଷ ହେଲା ବାହା ହେଲାଣି, ଏବେ ଯେଉଁ 5-6 ବର୍ଷ ହେଲାଣି, ସେ ଯେଉଁ ମେଡ଼ିକାଲ ଧାଇଁ ଯେଉଁ ପରିସ୍ଥିତି ଦେଖୁଛି ଆମେ ଦେଖିଲେ ବି ବହୁତ ଦୁଃଖ ଲାଗୁଛି। ତା ସ୍ତ୍ରୀର କ'ଣ ଦେହ ଗୁଡ଼ା ସବୁ ଫୁକା ଫୁକା ବାହାରି ପଡ଼ିଲା, ସେ ଚନ୍ଦ୍ରଗିରି, ସିଙ୍କୁଳିପଦର, ଦିଗପହଣ୍ଡି, ଲାଷ୍ଟକୁ ବ୍ରହ୍ମପୁର ଧରିଗଲା। ସେ କିଛି କିଛି ଯେଉଁ ଗାଡ଼ି ଟିକେ ରଖିଥିଲା, ଅଟୋ ଟିକେ ଧରିକି ଚଳୁଥିଲା, 2 ପଇସା ରୋଜଗାର କରି ପରିବାର ପୋଷଣ କରୁଥିଲା, ସେଥିରେ ମଧ୍ୟ ସେଇଟାକୁ ବି ବିକି ତା ପିଲାମାନଙ୍କୁ ଦେଖେଇଲା, ତଥାପି ସେ ଭଲ ହେଲେନି। ହେଲେ ମୁଁ ଆମ ମୁଡ଼ୁମୁଡ଼ିଆ ଗ୍ରାମବାସୀ ସରକାରକୁ ଅନୁରୋଧ କରୁଛୁ ନବୀନ ପଟ୍ଟନାୟକ ବାବୁ, ସେମାନଙ୍କ ଯଦି ତାଙ୍କର ଯଦି ନଜର ରହିବ ଆ ଉପରେ ଆମ ଗାଁ ଉପରେ ବା ଆମର ଏ ଲକ୍ଷ୍ମୀ ଗୌଡ଼ଙ୍କ ଉପରେ, ତାହେଲେ କିଛିଟା ଉପକୃତ ହେବେ। ଆମେ ତାଙ୍କୁ ବି ଅନୁରୋଧ କରୁଛୁ ନବୀନ ବାବୁ କେମିତି ସାହାଯ୍ୟ କରନ୍ତୁ ତାଙ୍କୁ। କିନ୍ତୁ ସେତିକି ଯଥେଷ୍ଟ ନ ହେବାରୁ ସରକାର ଦୃଷ୍ଟି ଦେଇ ଚିକିତ୍ସା ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଗୁହାରି କରିଛନ୍ତି। ଲକ୍ଷ୍ମୀଙ୍କ ଶରୀର ଅସ୍ୱାଭାବିକ ଭାବେ ବଢ଼ି ଚାଲିଥିବା ରୋଗ ବିଷୟରେ ଜାଣି ସରକାରୀ ଚିକିତ୍ସା ସୁବିଧା ପାଇଁ ଆମେ ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣି ଡାକ୍ତରଙ୍କୁ ଦେଖାଇଥିଲୁ। ହେଲେ ଡାକ୍ତର ଲକ୍ଷ୍ମୀଙ୍କ ପ୍ରାଥମିକ ଚିକିତ୍ସାରୁ ଏହି ରୋଗକୁ ଉପଯୁକ୍ତ ଚିକିତ୍ସା କରାଗଲେ ଭଲ ହୋଇପାରିବ ବୋଲି କହିଥିଲେ ଡାକ୍ତର। ଏଇଟା ୟୁରିକ୍ ଆସିଡ୍ ଡିପୋଜିସନ୍ ହେଇକି ତା'ର ଇନ୍ଫ୍ଲାମେସନ୍ ହେଲାଣି, ଜଏଣ୍ଟ ଇନ୍ଫ୍ଲାମେସନ୍ ହେଇକି ସ୍ୱେଲିଂ ହେଲାଣି, ତା'ର ଟେଷ୍ଟ କଲେ ଜଣାପଡ଼ିବ ୟୁରିକ୍ ଆସିଡ୍ ଟେଷ୍ଟଟା, ୟୁରିକ୍ ଆସିଡ୍ ଟେଷ୍ଟ କେତେ ପରିମାଣରେ ବାହାରୁଛି ସେଇଟା, କେତେ ଡିଜିଜ୍ଟା କେତେ ସ୍ପ୍ରେଡ୍ ହେଇଛି ସେଇଟା ଜଣାପଡ଼ିବ। ବଡିରେ ପୁରା ସ୍ୱେଲିଂ ହେଇକି ପୁରା ଗଳା ଗଳା ହେଇଯାଇଛି, ନୁଡ଼ୁଲ୍ସ ଭଳିଆ ହେଇଯାଇଛି, ଯେଉଁଟାକି ସ୍ପ୍ରେଡ୍ ହେଲାଣି। ନାଇଁ ସେମିତି ତ ମୋତେ କିଛି ଲାଗୁନି, ଏଇଟା ମେଡ଼ିକେସନ୍ ଯୋଗୁଁ, ମେଡ଼ିକେସନ୍ ଦ୍ୱାରା ଏଇଟା ଇଏ ହେଇପାରିବ, ଟ୍ରିଟମେଣ୍ଟ ହେଇପାରିବ। ଏଇଟା ପ୍ରାଇମେରୀ ଟେଷ୍ଟ କରିଦେଇକି ସେଇଟା ତାକୁ ରେଫରାଲ୍ କରାହେଇଯିବ MKCG ବ୍ରହ୍ମପୁରରେ, ଯେଉଁଟାକି ସେଇଠି ସ୍ପେଶାଲିଷ୍ଟ ଦେଖିକି କ'ଣ ତା ଟ୍ରିଟମେଣ୍ଟ ଆଗକୁ ହେଇପାରିବ ସେ କହିବେ ଆଉ। ଏଥିପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲରେ ଚିକିତ୍ସା କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଗୋଟେ ପଟେ ଗରିବର ଦୁଃଖ, ତା ସାଙ୍ଗକୁ ଅଜଣା ରୋଗ